ମାଟିର କାର୍ବନ ସଂଗ୍ରହ ଏକ ପ୍ରାକୃତିକ ପଦ୍ଧତି ଦ୍ୱାରା ଜଳବାୟୁ ପରିବର୍ତ୍ତନ ସମ୍ମୁଖୀନ କରିବା ପରିଚୟ। ଏହି ପ୍ରକ୍ରିୟା ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍ CO2 ହ୍ରାସ କରିବାରେ ସାହାଯ୍ୟ କରେ। ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ହ୍ରାସ କରିବା ପାଇଁ ଏହା ଏକ ପ୍ରାକୃତିକ ଉପାୟ। କାର୍ବନ ସେକ୍ୱେଷ୍ଟ୍ରେସନ୍ = ମାଟିରେ କାର୍ବନର ସଞ୍ଚୟ ଓ ସୁରକ୍ଷିତ ରଖା ଅଟୁଳନ କରା। ମାଟି କାର୍ବନ ସେକ୍ୱେଷ୍ଟ୍ରେସନ୍ ପ୍ରାଥମିକତା ମାଟିର ଉର୍ବରତା ଏବଂ ଗଠନକୁ ଉନ୍ନତ କରେ। ଜନଧାରଣ କ୍ଷମତା ଏବଂ ଖରା ପ୍ରତିରୋଧକୁ ବୃଦ୍ଧି କରେ। କୃଷିର କାର୍ବନ ଉତ୍ସର୍ଜନକୁ କମାଇଥାଏ। ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରେ। କାର୍ବନ ସେକ୍ୱେଷ୍ଟ୍ରେସନ୍ ବିଧିଗତ cover cropping ମାଟିକୁ ଢାଙ୍କି ରାଖି କାର୍ବନ ବୃଦ୍ଧି କରା। Mulching ଜୈବିକ mulch ଦ୍ୱାରା କାର୍ବନ ସ୍ଥିର କରା। ଖୁଣ୍ଟ କୃଷି ମାଟି ଓ କାର୍ବନ ଉଭୟକୁ ସୁରକ୍ଷା କରା। ଜୈବ ସାର ବ୍ୟବହାର ମାଟିରେ କାର୍ବନ ସାର୍ବଭୌମ ବୃଦ୍ଧି କରା। ଜୈବ ବିବିଧତା ବୃଦ୍ଧି ଉଦ୍ଭିଦ ଓ ଅଣୁଜୀବ ମାଧ୍ୟମରେ କାର୍ବନ ସ୍ଥିର କରା। ଚ୍ୟାଲେଞ୍ଜ ଯଥା ଯୋଗ୍ୟ ପ୍ରୟୋଗର ଅଭାବ ଅନେକ କୃଷକ ପ୍ରଭାବଶାଳୀ ପ୍ରକ୍ରିୟା ଅନୁସରଣ କରନ୍ତି ନାହିଁ। ଜ୍ଞାନର ଅଭାବ କୃଷକମାନେ ମାଟିର ସ୍ୱାସ୍ଥ୍ୟ ଓ କାର୍ବନର ଗୁରୁତ୍ୱ ସମ୍ପର୍କରେ ସୀମିତ ଜ୍ଞାନ ରଖନ୍ତି। ଅସ୍ଥିର ପାଗ ଅତ୍ୟଧିକ ବର୍ଷା ବା ଖରା କାର୍ବନ ସଂରକ୍ଷଣକୁ ପ୍ରଭାବିତ କରେ। ସୀମିତ ସମ୍ପଦ ଜୈବିକ ଅବଶିଷ୍ଟ ଓ ସାରର ପରିମାଣ ପର୍ଯ୍ୟାପ୍ତ ଭାବରେ ଉପଲବ୍ଧ ନାହିଁ। ଦୀର୍ଘମିଆଦିନର ଲାଭ ଫଳାଫଳ ତୁରନ୍ତ ମିଳେ ନାହିଁ, ଯାହା କୃଷକମାନଙ୍କୁ ହତୋତ୍ସାହିତ କରେ। ନିଷ୍କର୍ଷ ମାଟିର ଉର୍ବରତା ଏବଂ ଗଠନକୁ ଉନ୍ନତ କରେ। ଜଳ ଧାରଣ କ୍ଷମତା ବଢ଼ାଇ ଖରା ପ୍ରତିରୋଧକୁ ସୁଦୃଢ଼ କରେ। କୃଷିର କାର୍ବନ ଉତ୍ସର୍ଜନ କମାଇଥାଏ। ଖାଦ୍ୟ ସୁରକ୍ଷା ଓ ଫସଲ ଉତ୍ପାଦନକୁ ବୃଦ୍ଧି କରେ। ସୁସ୍ଥିର ଏବଂ ପରିବେଶ ବାନ୍ଧବ କୃଷିକୁ ପ୍ରୋତ୍ସାହନ କରେ। ଧନ୍ୟବାଦ।